শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ 29 অধ্যায়। শ্রীকৃষ্ণ সঙ্গে গোপী বৃন্দে রাস আরম্ভন্তে আনন্দে তহু শ্রীকৃষ্ণ অন্তর্ধান 30 অধ্যায় বর্ণন। শ্রী শুক উবাচ শুণ পরীক্ষ নরনাথ কৃষ্ণচরিত ভাগবত। শরদ কাଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି ଦେଖି ସାନନ୍ଦ ଦାମୋଦର ମାୟା ମନୁଷ୍ୟ ମାୟାଧର। ଗୋବିନ୍ଦ ବିଚାରନ୍ତି ମନେ ଆଜର ମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ମୁଁ ତାଙ୍କ ପୁରାଇବି ଆସ ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ। ରମଣୀୟ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳି ଘେନିଲେ ବିରହ ମୁରଲି। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ। ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି। ଚନ୍ଦ୍ରମଣ୍ଡଳ ଅଖଣ୍ଡିତ ଦେଖି ଉଷତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ 10 ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମ ରାଶି କଦମ୍ବ ତରୁ ମୂଳେ ବସି। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମ ନିଶି ସହସ୍ର ଯୁଗ ଯାହା ଘୋଷି। ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲି ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ ମୁରଲି ଡାକଇ ସୁସ୍ୱରେ। ଗୋପୀ ଯେ ଥିଲେ ନିଜ ପୁରେ ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗିଲା ମନ। କର ଚରଣ ନ ଚଳଇ ମଦନେ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳି 16 ସହସ୍ର ଗୋପବାଳି। ଏକକୁ ଆରେ କଲୁ ଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନପୁଣ ଏ ଜାଣି ମୋତେ ହୋଇବ ଶପତଣି। ଆଗେ ମୁଁ ଯିବି ବୃନ୍ଦାବନ ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ର କାଳେ ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ ଶୀତେ କମ୍ପଇ ଆମ୍ଭ ଦେହି। ବହୁତ ବିନୟ ହୋଇଲୁ ଦନ୍ତରେ ତୀରଣ ଧଇଲୁ। ବୋଇଲା ଉଠି ଆସ ଜଳୁ ବସ୍ତ୍ର ଯେ ଯାର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ ଶୀତଳ ଜଳେ ଗୋ ନ ଥାଅ। ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି ହସି ବୋଇଲେ ଚକ୍ର ପାଣି। ଦେବତା ପୂଜି ନଦୀ ତୀରେ ମନେ ଯେ ବରି ଅଛ ବରେ। ସେ କଥା କରିବଇ ମୁହିଁ ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ। ପତିତ ନୟ ଅଛନ୍ତି କୋଳେ କେମନ୍ତେ ଯିବୁ ରାତ୍ର କାଳେ। ନଗଲେ ନର ହେ ଜୀବନ କାଳ ହୋଇଲା ବେଣୁ ସ୍ୱନ। ଏମନ୍ତେ ହୋଇଲେ ବାହାର ମଦନେ କମ୍ପଇ ଶରୀର। କେ ଗୋପୀ ଦୁହୁଁ ଥିଲା ଗାଇ ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲି ଶୁଣି କର୍ଣ୍ଣ ମୂଳେ ଦୁହୁଣି ପକାଇଲା ତଳେ। ମୁରଲି ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ। କେ ବସି କାଢୁଥିଲା ସର ମୁରଲି ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପ ନାରୀ। କେ କରୁଥିଲା ଦଧି ଯୋଗ ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ
ମୁରଲି ଶୁଣିଗଲା ଧାଇଁ, କେ କୋଳେ ବାଳକ ବସାଇ, ଦୁଧ ପିଆଉ ଗୀତ ଗାଇ, କନେ ଶୁଣିଲା ବେଣୁ ଧ୍ୱନି, ଡାକଇ ତାର ନାମ ଘେନି, ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ, ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାପଇ, ମୁରଲି ତାର ନାମ ଧରି, ଡାକଇ ଆସ ବେଗ କରି, ପତି ଚରଣ ଥୋଇ ତଳେ, ବେଗେ ଧାଇଁଲା କାମ ଭୋଳେ, କେ ବସି ଭୁଞ୍ଜୁଥିଲା ଅନ୍ନ, କନେ ଶୁଭିଲା ବେଣୁ ସ୍ୱନ, ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ, ଶୁଣି ଭୋଜନ ଉପେଖିଲା, ହସ୍ତ ପଖାଳି ନ ପାରିଲା, ବେଗେ ଧାଇଁଲା ବୃନ୍ଦାବନ, ଯେଣେ ଶୁଭଇ ବେଣୁ ସ୍ୱନ, କେ ବସି ଲିପୁଥିଲା ଘର, ମୁରଲି ଶୁଣିଲା ସୁସ୍ୱର, ବୋଲଇ ଆସ ଘୋର ବନେ, ହରିଙ୍କି ରମ ବୃନ୍ଦାବନେ, ଘର ବ୍ୟାପାର ଉପେଖିଲା, ବେଗେ ସେ ବୃନ୍ଦାବନେ ଗଲା, କେ ବସିଥିଲା ନିଜ ଘରେ, କଜଳ ପାତି ଘେନି କରେ, ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲି ଡାକିଲା, ଧାମଇ ଅସମ୍ଭାଳ ହୋଇ, କଜଳ ପାତି କରେ ଲଇ, କେ ଗୋପୀ ବସ୍ତ୍ର ତଳେ ଥୋଇ, କୁଙ୍କୁମ ଶରୀରେ ଲେପଇ, କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି, ଉଠିଲା କରେ ବସ୍ତ୍ର ଘେନି, ଜ୍ଞାନ ହାରିଲା କାମ ଭୋଳେ, ପିନ୍ଧିଲା କନ୍ଧର ଅଞ୍ଚଳେ, କେ ଗୋପୀ କୃଷ୍ଣ ନାମ ଧରି, ଗୃହ ବ୍ୟାପାର ଗୃହେ କରି, ଶୁଣିଲା କୃଷ୍ଣ ବେଣୁ ନାଦ, ମଦନ ବାଣେ ତନୁ ଖେଦ, ଏମନ୍ତେ କହିବଇ କେତେ, 16 ସହସ୍ର ଯେଝା ମତେ, କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ, କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା, ଭାଇ ଭଣଜା ଇଷ୍ଟ ମିତ୍ର, ଆଗରେ ଓଗାଳିଲେ ପଥ, ବୋଲନ୍ତି ଗୋପୀଙ୍କି ଅନାଇ, ଏକଥା ଉଚିତ ନୁହଁ, ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ, ଶୁଣି ବୋଲନ୍ତି ଗୋପବାଳୀ, ବନେ ବିଜୟ ବନମାଳୀ, ଶୁଣତ ଶୁଭୁ ଅଛି ନାଦ, ମୁରଲି ବଡ଼ଇ ଆନନ୍ଦ, କ୍ଷଣେ ମୁରଲି ନାଦ ଶୁଣି, ଆମ୍ଭେ ଆସିବୁ ଏହି କ୍ଷଣି, ଦାସ ବତ୍ସଳ ଭଗବାନ, ମୋହିଲେ ଗୋପାଳଙ୍କ ମନ, ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର, ଏକ ଗୋପିକା କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି, ଘରେ ଆଣିଲା ନିଜ ନାରୀ, ଗମ୍ଭୀରି ଭିତରେ ବାନ୍ଧିଲା, ଅନେକ ମାଡ଼ ହିମାଇଲା, ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି, ମୁରଲି ତାର ନାମ ଧରି, ଡାକଇ ଆସ ବେଗ କରି, ସେ ଗୋପୀ ବନ୍ଧନରେ ପଡ଼ି, କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି, କୃଷ୍ଣର ଦେହେ ଦେଇ ମନ, କ୍ଷଣ କ୍ଷଣ କେ ଅଚେତନ, ସହି ନ ପାରି ତାପ ଭାର, ବେନି ଲୋଚନ କଲା ସ୍ଥିର, ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟେ କଲା ଆଲିଙ୍ଗନ, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ, ସହି ନ ପାରି ତାପ ଭରେ, ପଶିଲା ଗୋବିନ୍ଦ ଶରୀରେ, ଶୁଣି ପରୀକ୍ଷ ଦଣ୍ଡଧାରୀ, ମୁନି ଚରଣ ତଳେ ପଡ଼ି, ବୋଲଇ ହେଲି କୃତ୍ୟ କୃତ୍ୟ, ଶୁଣି ଚରିତ ଭାଗବତ, ଗୋମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ, ପର ପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦ ହୋଇ ତାରେ, ନରକେ ପଡ଼ଇ ନିର୍ଭରେ, ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଅଧର୍ମ ନ ଜାଣଇ, ପର ପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା, ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ କହିଅଛି ତୋତେ, ପୁରାଣ ଶ୍ରୀ ଭାଗବତେ, କୃଷ୍ଣଙ୍କୁ କରି ଶତ୍ରୁ ବଳ, ମୋକ୍ଷ ହୋଇଲା ଶିଶୁପାଳ, ତାହାଙ୍କୁ ପ୍ରିୟପଣେ ସେବି,
କିମ୍ପା ନୋହିବେ ମୋକ୍ଷ ଭାଗୀ ଭକତ ତାରିବାର ଆସେ ବ୍ରହ୍ମ ପ୍ରକାଶୀ ଅଛି ଅଂଶେ ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ ତାହାର ନାହିଁ କାମ କ୍ରୋଧ ଏକଇ ସ୍ୱଭାବ ସୁହୃଦ ଯାହାର ମନ ହୁଏ ଲଏ ସେ ପ୍ରାଣୀ ପଶେ କୃଷ୍ଣ ଦେହେ ଏଣେ ତୁ ସନ୍ଦେହ ନ କର ମହାମହିମ ଯୋଗେଶ୍ୱର ଏଣେ ନ କର ଖେଦ ଚିତ କହଇ ଶୁଣ ଭାଗବତ ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ମୂଳେ 16,000 ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ ଗୁଞ୍ଜରା ପାଟି ତାଳୁ ମୂଳ ଶ୍ରବଣୀ ମକର କୁଣ୍ଡଳ ନୁପୁର କଙ୍କଣ ବିରାଜେ ରତ୍ନ ମେଖଳା କଟି ମାଝେ ପୀତ ବସନ ବେଣୁଧର ନିବିଡ଼ ସୁରଙ୍ଗ ଧର କୋଟିଏ କାମ ନୁହେଁ ସରି ଦେଖି ଚକିତ ବ୍ରଜ ନାରୀ ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣକୁ ଅନାଇ ଗୋପୀଙ୍କି ଦେଖିବ ନମାଳି ବଦନୁ ଥୋଇଲେ ମୁରଲି କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ ଶୁଣ ଗୋ ବ୍ରଜ ବଧୂ ଜନେ ତୁମ୍ଭେ ଅଇଲ କିମ୍ପା ବନେ ଗୋପର କହ ଭଲ କଥା ମୋ ନନ୍ଦ ଯଶୋଦା ବାରତା ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା ଗୋରୁ ଗୋପାଳ ନେଲେ ବାନ୍ଧି ତୁମ୍ଭେ ଅଇଲ ବନେ କାନ୍ଦି ସର୍ବସମ୍ପଦ କଲେ ଜୁର କିଏ ବା ମିଳିଲେ ଅସୁର ହେମନ୍ତ ପ୍ରାୟ ମୁଁ ମଣଇ କିମ୍ପା ଅଇଲ ବନେ ଧାଇ ଭଲେ ଅଇଲ ମୋ ନିକଟେ ବଣା ନହିଲ ବଣ ବାଟେ ଭାବେ ମୁଁ ବାଉଥିଲି ବେଣୁ ମୋତେ ଭେଟିଲ ଆସି ତେଣୁ ରଜନୀ ହେଉଛି ଉଛୁର ବନ ଗହନ କୁଞ୍ଜ ଘୋର ବ୍ୟାଘ୍ର ଭଲୁକ ବନ ଯିବେ ତୁମ୍ଭଙ୍କୁ ଦେଖିଲେ ଖାଇବେ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ ନିଶ୍ଚୟ ହୋଇବ ଆଜ ନାଶ ମରଣ କଲଟି ବିଶ୍ୱାସ ଯାଅ ନଥାଅ ବନ ଘୋରେ ତୁମ୍ଭଙ୍କୁ ଲୋଡୁଥିବେ ଘରେ ମାତା ପିଅର ପୁତ୍ର ଭାଇ ଲୋଡୁ ଅଛନ୍ତି ନାମ ରାଇ ଯେ ଯାହା ସ୍ୱାମୀ କୋପଚିତେ ଖୋଜନ୍ତି ଘର ଦ୍ୱାର ପଥେ ନ ପାଇ କରିବେ ଟିରୋଷ ତୁମ୍ଭେ ହୋଇବ ଜାତି ନାଶ ବନ୍ଧୁ ବାନ୍ଧବେ ତୁମ୍ଭ ଘର ଅନ୍ନ ନ କରିବେ ଆହାର ଜଳ ହିଁ ନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ ନ ଜାଣି ଯେବେ ଗୋଇଲ ବହନ କର ମୋର ବୋଲ ଦେଖିଲ ବନ ପରିମଳ ନାନା କୁସୁମ ନଦୀ ଜଳ ମଳୟ ପବନ ଶୀତଳ ତରୁ ପଲ୍ଲବେ ଭୃଙ୍ଗ ମେଳ ବହନ ଯାଅ ଗୋପପୁର ନିଜ ପତିଙ୍କି ସେବା କର ଗାଈଙ୍କ ଗୋଡ଼େ ବଚ୍ଚା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି ସ୍ତନନ ପାଇଣ ବାଛୁରୀ କାନ୍ଦନ୍ତି ହମ୍ବାରାବ କରି ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ ଛିଡ଼ିଲା ଓଷ୍ଠଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି ବହନ ନିଜ ପୁର ଯାଅ ସ୍ତନ୍ୟ ପିଆଇ ଗାଈ ଦୁହ ଯେବେ ଅଇଲ ବେଣୁ ନାଦେ ମୋ ରୂପ ଦେଖିବାର ସଧେ ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେ ନ ରହ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର ସ୍ୱାମୀର ଯେତେ ଇଷ୍ଟ ଜନ ବାଳତ ନୟଙ୍କ ଘୋଷଣ ଏ ନିତ୍ୟ କର୍ମ ଗୋ ତୁମ୍ଭର ପୁଣି ବୋଲନ୍ତି ବେଣୁଧର ପୂର୍ବ ଅର୍ଜିଲା କର୍ମ ଲଇ ଯେ ଯାହା ସ୍ୱାମୀ ଗୋ ମିଳଇ ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ ତାହାଙ୍କ ପାଦେ ଏକ ଚିତେ ସେବା କରିବ ଅବିରତେ ଏ ମାୟା ସଂସାର ବ୍ୟବହାର ଯାହା ସଞ୍ଚିଲା ବେଦବର
ଏହା ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ଚିତ ଦେଇ ଯେ ନାରୀ ରମେ ଦେହ ବହି ତାହାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପରବେଶ। ନିନ୍ଦିତ ହୁଅନ୍ତି ବେନି ଲୋକେ ନିରାଶ ହୁଅନ୍ତି ସ୍ୱାମୀ ସୁଖେ ବିଧବା ହୁଅନ୍ତି ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି ଏତେ କେ ପୁରିଲାନି ଆଖି ଯେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି ବେଗେ ହୁଅନ୍ତି ଭବୁ ପାର ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ ସେ ପ୍ରାଣୀ ମୋତେ ନ ଭଜଇ ମାୟାରେ ହୋଇ ଛନ ଛନ ବିଷୟା ଜଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ ହସି ବୋଲନ୍ତି ଗୋପୀନାଥ ମୁନି ବୋଲନ୍ତି ରାୟ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି ବଜ୍ର ପଢ଼ିଲା ଯେନେ ଶିର ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖର ତର ଶୁଖିଲା ସୁରଙ୍ଗ ଅଧର ଦଶନେ ଅଧର କାମୁଡ଼ି କର ଯୁଗଳ ଶିରେ ତାଡ଼ି ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର ବେନିଲୋଚନୁ ବହେ ନୀର ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଜିଲେ ହୋଇଲେ ମୃତ ପିଣ୍ଡ ପ୍ରାୟେ ଦେଖନ୍ତି ପ୍ରଭୁ ଦେବରାଏ। କୃଷ୍ଣ ନିଷ୍ଠୁର ବୋଲ ଶୁଣି ଧର୍ମ ଅଧର୍ମ ମନେ ଗୁଣି ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ। ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନ ରହଇ ବେନିଲୋଚନ ଘଷି କରି କୃଷ୍ଣକୁ ଚାହିଁଲେ ସଧୀରେ ପାଦେ ପଡ଼ିଲେ ଏକା ବେଳେ କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମ ପାଦେ କହନ୍ତି ଶୋକ ଗଦ ଗଦେ ଓ ନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ। ତୁ ନୋହୁ ଯଶୋଦା ନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ ଆମ୍ଭେ ଅଭାଗୀ ଦୁଃଖୀ ନାରୀ ଆଉ କି ଯିବୁ ଗୋପପୁରୀ। ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମ ପାଦ ଆମ୍ଭକୁ ତେଜୁ କାହିଁ ପାଇଁ ତୋ ତହୁଁ ଅନ୍ୟ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟ ନ ପାଇଲୁ କୂଳ ତୁଜେ ବୋଲାଉ ଆଦି ମୂଳ। ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ ଯାହା ବୋଇଲୁ ବେଦ ମତେ ଭୋନାଥ ଶୁଣ ଏକ ଚିତେ। ଏ ଯେ ତୋହର ସାଧୁପଣ ଛେବିବୁ ସ୍ୱାମୀଙ୍କ ଚରଣ ଏ ଧର୍ମ ଉଚିତ ଆମ୍ଭର ଭୋନାଥ ଶୁଣ ବେଦ ସାର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ ପତିତ ନୟ ଆବରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ଭୋନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଇଲୁ ନର ହରି ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀଏ ମୁରଲି କି ପାପା ସ୍ୱରୂପ ନମାଳି ତୁହର ଯେବେ ଦୟା ନାହିଁ
କିମ୍ପାରାଇଲୁ ବେଣୁ ବାଇ ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହାସରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲୁ ଆମ୍ଭର ଏବେ ତ କହିଲୁ ନିଷ୍ଠୁର ହୋ ନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା ତୋର ଅଧରୁ ସୁଧାରସ ଆମ୍ଭର ମୁଖରେ ବରସ ଜୀବନ ରଖ ନନ୍ଦବାଳ ଆମ୍ଭର ପୁରିଲାଟି କାଳ କ୍ରୋଟ ନଳ ପ୍ରାୟ ହୋଇ କାମ ନଳ ହୃଦ ଦହି ଲିଭାଅ ମୁଖୁରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ ଯେବେ ନ ରଖୁବ ନମାଳି ମରିବୁ ସକଳ ଗୁଆଳି ହତ୍ୟା ହୋଇବ ତୋର କନ୍ଧେ ଧ୍ୟାନେ ପଶିବୁ ତୋର ପାଦେ ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ ପୂତନା ପ୍ରାଣୁ ଅଛୁ ଖାଇ ତୁ କାହିଁ ରଖିବୁ ଆମ୍ଭନ୍ତ ନିଶ୍ଚୟ ହୋଇବୁ କୃତାନ୍ତ ମରିବୁ ତୋହର ଉପରେ ଜୀବନ ନର ହେ ଶରୀରେ ଭୋନାଥ ତୋହର ପୟରେ କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଅଟୁ ତୁହି ଆସାନ ଛେଦ ଭାବଗ୍ରାହୀ ତୋହର ପାଦର ତୁଳସୀ ମାଳା କରିଣ ବ୍ରହ୍ମ ରାଶି କବରୀ ଭାର ସଜ କରି ତୋ ପାଦେ ସେବିବୁ ମୁରାରି ତୋହର ପାଦ ହୃଦ ଗତେ ମୁନିଏ ଭାବୁଥାନ୍ତି ନିତେ ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋହର ବେଣୁ ନାଦ ଶୁଣି ବ୍ରହ୍ମାଣ୍ଡେ ଯେତେ ତରୁଣୀ କିଏ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ ତୋ ରୂପ ଦେଖି ପଶୁ ବନେ ପୁଲକ ହୁନ୍ତି ତରୁ ଗଣେ ତୋର ଚରଣ ନର ହରି ସ୍ତନ ବଦନ ଶିରେ ଧରି ଆମ୍ଭର ତାପ ହୃଦୁ ଜୀବ ଶରଣ ରଖ ପଦ୍ମନାଭ ବୋଲନ୍ତି ସୁକ ମୁନିବର ଶୁଣ ହୋ କୃଷ୍ଣର ସଂସାର ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦି ମୂଳ ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳି ତକ୍ଷଣେ ପାଇଲେ ଜୀବନ ହରସ ଗୋପୀଙ୍କର ମନ କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ ଗଗନେ ଯେହ୍ନେ ତାରାପନ୍ତି ଗୋପୀଏ ତୋଷ ମନ ହୋଇ ପୁଷ୍ପ ତୋଳନ୍ତି ବନେ ଯାଇ ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନର ହରି କାଳିନ୍ଦୀ ବାଲିକୁ ଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ ଯୋଗ ମାୟାର ବଳେ ହରି 16,000 ରୂପ ଧରି ହୋଇଲେ ବେନି ବେନି ଜନ ଗୋପୀର ମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ କୃଷ୍ଣର ମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବସ କୃଷ୍ଣ ଭକତ ଆମ୍ଭ ପ୍ରାୟେ ସ୍ୱର୍ଗେ ନୋହିବେ ଦେବତାଏ ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନର ହରି ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ଅଛି ତପ କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧାନ ଓଲଇ ଦାସ ଜଗନ୍ନାଥ ବନେ ନିରୋପୀ କୃଷ୍ଣ ପଥ ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ ମୁଅ ବା ହରିଙ୍କି ଅନାଇ କାହିଁ ପାଇବି ଭାବଗ୍ରାହୀ ପାମର ହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି ମୁଛାର ପାଇବଇ କାହିଁ ଯାହାର ଆଦି ଅନ୍ତ ନାହିଁ ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ ସେ ଦୟାମୟ ହରିପାଦେ ମନ ମୋରହୁ ଅପ୍ରମାଦେ।